ଘରକୁ କୁଣିଆ ଆସିଲେ ପାଣି ପଣା ଦିଆ ହୁଏ, ଆଉ ଫେରିଲା ବେଳକୁ ହାତରେ ଧରି ଦିଆଯାଏ ଉପହାର। ଠିକ୍ ସେମିତି ଆମ ଦେଶର ଅତିଥି ହୋଇ ଆସିଥିବା ଜାପାନ ପ୍ରଧାନମନ୍ତ୍ରୀଙ୍କୁ ବିଞ୍ଚଣାଟିଏ ଉପହାର ଦେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବିଞ୍ଚଣା ଦେଖିବାକୁ ଏତେ ସୁନ୍ଦର ଯେ ଦେଖିଲେ ଆଖି ଫେରିବନି। ଚନ୍ଦନ କାଠରେ ନିର୍ମିତ ଏହି ବିଞ୍ଚଣା ମଝିରେ ରହିଛି ରାଧାକୃଷ୍ଣଙ୍କ ଯୁଗଳ ପ୍ରତିମା, ଆଉ ବିଞ୍ଚଣା ବେଣ୍ଟରେ ତିନି ଥାକରେ ପ୍ରସ୍ତୁତ ହୋଇଥିବା କମକୁଟ ପ୍ରତିମାଗୁଡ଼ିକ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିବେ। ଅତିଥିଙ୍କୁ ଖୁସି କରାଇବାରେ କେବେ ବି କାଳ୍ପଣ୍ୟ କରିନଥାଏ ଭାରତ। ନିକଟରେ ଭାରତ ଆସିଥିଲେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା। ଗସ୍ତ ସାରି ଫେରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଏହି କାରୁକାର୍ଯ୍ୟ ମଣ୍ଡିତ ସୁନ୍ଦର କୃଷ୍ଣ ପଙ୍ଖା ଉପହାର ଦେଇଥିଲେ। ଏହି ପଙ୍ଖାଟି ସୁବାସିତ ଚନ୍ଦନ କାଠରେ ନିର୍ମିତ। ରାଜସ୍ଥାନ ଚୁରୁ ଅଞ୍ଚଳର କାଠ ଖୋଦେଇ କାରିଗରମାନେ ଏହାକୁ ନିର୍ମାଣ କରିଛନ୍ତି। ବିଞ୍ଚଣା ସଦୃଶ ଏହି ପଙ୍ଖାଟି ଚନ୍ଦନ କାଠରେ ଅତି ସୂକ୍ଷ୍ମ ଭାବରେ ପ୍ରସ୍ତୁତ ହୋଇଛି। ପଙ୍ଖା ଚାରିପଟେ ପାରମ୍ପରିକ ଜାଲି ତିଆରି ଓ ମଝିରେ ଝରକାଟିଏ ରହିଛି, ଯାହାକୁ ଖୋଲିଲେ ଭିତରେ ଖୋଦିତ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଦୃଶ୍ୟମାନ ହେବ। ଏହି ମାଷ୍ଟରପିସ୍କୁ ଗ୍ରହଣ କରି ଜାପାନ ପ୍ରଧାନମନ୍ତ୍ରୀ ଭାରତର କଳା ସଂସ୍କୃତିକୁ ନିଶ୍ଚିତ ଅନୁଭବ କରିଥିବେ ବୋଲି ଆଶା। ବ୍ୟୁରୋ ରିପୋର୍ଟ, ଆର୍କସ ନ୍ୟୁଜ।